ବାସ୍ନା ଭଲ। ଆହା, କି ମହ ମହ ବାସ୍ନା! ଆପଣ ଘର ଆର ଫୁଲ ଯେଉଁଠି, ଘର ବି ଠିକ ସେଇଠି। ଫୁଲର ବାସ୍ନା ଘରକୁ ମତୁଆଲା କରିଦିଏ ଆଉ ଘରଟି ଦୌଡ଼ି ଦୌଡ଼ି ଆସେ ଫୁଲ ପାଖକୁ ମହୁ ଶୋଷିବାକୁ। ଏଇଠି ମ୍ୟାଡାମ, ତମ ମହୁ ଶୋଷିବାକୁ ଦବ ନା? ଏଇଟା କଣ କର? ଏ ପାଠ ପଢୁଛି, ଇଂଲିଶରେ ବି କହୁଛି। ହେଲେ ମୁଁ ଖାଣ୍ଟି ଦେଶୀ ଟୋକା, ଦେଶୀ ଷ୍ଟାଇଲରେ ମହୁ ଶୋଷିବି। ଏ, ମୋ ଜମା ଦେଖିଛୁ, ଏମିତି ମାରିବି ନା ତୋ ହୁଲିଆ ଚେଞ୍ଜ ହେଇଯିବ। ତମର ସେ ଗୋରା ଗୋରା ହାତକୁ କାହିଁକି କଷ୍ଟ ଦବ? ବରଂ ଭଲ ହବ ତମର ସେ ଲିପଷ୍ଟିକରେ ମୋ ଗାଲକୁ ଯେତେ କିସ୍ କରିବ, ମତେ ଭଲ ଲାଗିବ ଆଉ ତମକୁ ବି ବହୁତ ଭଲ ଲାଗିବ। ତୋ ଭଳି ଅଭଦ୍ର ମୁଁ ଜୀବନରେ କୋଉଠି ଦେଖିନି। ଆଉ ଦେଖିଲୁ, ଏ ଏ, ଏ ପୁରୁଷ ସମାଜଟା ଯଦି ଅଭଦ୍ର ନ ହେଇଥାନ୍ତା, ଏ ତାହେଲେ ନାରୀମାନେ ମା ହୋଇଥାନ୍ତେ କେମିତି? ଏଠୁ ଭଲରେ ଭଲରେ ଯିବୁ ନା ମାଡ଼ ଖାଇକି ଯିବୁ? ତୋର ଭଲ ଲୋକ ଅଛି ତ ଏଠୁ ଚାଲିଯିବୁ। ତାହେଲେ ମାନୁ ଆସି ଏଠି ପହଞ୍ଚିଗଲେ ଏମିତି ମାଡ଼ ଖାଇଯିବୁ ଯେ ଜୀବନରେ କେବେ ବି ଭୁଲି ପାରିବୁନି। ତୁ ମାନୁର ପ୍ରେମିକା? ଏ ବଢିଆ ହେଲା। ଆଉ ସେ ଶଳା ହାରାମଜାଦା ମାନୁ ମୋ ମାଇକିନା ସହ ଡାରେ ନାରେ ହଉଛି ଆଉ ଆଜି ମୁଁ ତା ପ୍ରେମିକା ସହ ହେବି। ତାମାନେ ତମେ ମାନୁର ଭାଇ। ସେ ହାରାମଜାଦା ମୋ ମାଇକିନାକୁ କି କିମିଆ କରିଛି କେଜାଣି, ଆଉ ମୋ ମାଇକିନା ଖାଲି ତାରି କଥାରେ ଉଠବସ ହଉଛି। ଓଏ, ତୁ କହିଲୁ, କେତେ ଦିନ ମୋ ମଣିଷ ପଣିଆଟାକୁ ତାଲା ପକେଇକି ରଖିବି? ସେ ଖୁସିଟା ମୁଁ ତୋଠୁ ନେବି। ଛି, ଏମିତି କଥା କହିବାକୁ ତମକୁ ଖରାପ ଲାଗୁନି? ତମେ ଜାଣି ରଖିବା ଉଚିତ, ମୁଁ ତମ ସାନ ଭାଇର ପ୍ରେମିକା। ତମକୁ ଏମିତି କଥା କହିବାକୁ ଶୋଭା ପାଉଛି? ଛି ଛି ଛି। ଏଇ ବା, ଏ ମାନୁ ମାନୁ ଯଦି ମୋ ସ୍ତ୍ରୀ ସହ ଡାରେ ନାରେ ହଉଛି ଆଉ ମୁଁ ତା ପ୍ରେମିକା ସହ ଡାରେ ନାରେ ହେଲା କଣ? ତାକୁ ଟିକେ ଆଜି ଗୁମ୍ଫା ଗୁମ୍ଫି ଖେଳିବା ନା, ଟିକେ ବାଘ ମଦାରୀ ଖେଳ ଖେଳିବା ନା?